ବାଲେଶ୍ୱର ଜିଲ୍ଲା ସୋର ଥାନା କୋଚିଆକୁଇଲି ପାଟଣା ଗ୍ରାମର ବିଲମଝିରେ ଜଣେ ମହିଳାଙ୍କୁ ମାରି ଗଛରେ ଝୁଲାଇ ଦେଇଥିବା ଅଭିଯୋଗ ଆସିବା ପରେ ସେହି ଘଟଣାରେ ଜଣକୁ ଗିରଫ କରି କୋର୍ଟ ଚାଲାଣ କରିଛି ସୋର ପୋଲିସ। ସୂଚନାଯୋଗ୍ୟ ଯେ କୋଚିଆକୁଇଲି ଗ୍ରାମର ଜଗବନ୍ଧୁ ଶିଆଳଙ୍କ ପତ୍ନୀ ଜୟନ୍ତୀ ଘରେ ନଥିବା ଦେଖି ସ୍କୁଲରୁ ଫେରିଥିବା ତାଙ୍କ ସାନ ପୁଅ ମାଆକୁ ଖୋଜିଥିଲା। ତେବେ କିଛି ସମୟ ଖୋଜାଖୋଜି କରିବା ପରେ ତାଙ୍କ ମାଆଙ୍କ ମୃତଦେହ ଘର ପାଖ ଏକ ନିଛାଟିଆ ବାଡ଼ିର ଗଛ ପାଖରେ ଦେଖିବାକୁ ପାଇଥିଲେ। ପରେ ପରିବାର ଲୋକମାନେ ପୁଲିସକୁ ଖବର ଦେବାରୁ ପୁଲିସ ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡ୍ ପହଞ୍ଚି ଏହାର ତଦନ୍ତ କରିଥିଲେ। ଆଉ ସେହି ସମୟରେ ପୂର୍ବ ଶତ୍ରୁତା କିମ୍ବା ପରକୀୟ ପ୍ରୀତିରୁ ଏହିପରି ଘଟଣା ଘଟିଥାଇପାରେ ବୋଲି ସନ୍ଦେହ କରାଯାଇଥିଲା। ପରେ ମୃତା ମହିଳାଙ୍କ ଝିଅ ଗ୍ରାମର ମହେନ୍ଦ୍ର ବେହେରା ତାଙ୍କ ମାଆଙ୍କୁ ମାରିଥିବା ପୁଲିସ ନିକଟରେ ସୂଚନା ଦେବା ପରେ ମହେନ୍ଦ୍ରଙ୍କୁ ପଚରା ଉଚରା କରାଯିବାରୁ ସେହି ହିଁ ହତ୍ୟା କରିଥିବା ପୁଲିସ ଜାଣିବାକୁ ପାଇଥିଲା। ତେଣୁ ଆଜି ମହେନ୍ଦ୍ରଙ୍କୁ ସୋର ପୁଲିସ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ସରିନି ସରିନି ଏ ହେଠି ହେଲାନି।